ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କବିଙ୍କ ଜୀବନଧାରାକୁ। ଆଜି ମୁଁ ଆପଣମାନଙ୍କୁ କବିବର ରାଧାନାଥ ରାୟଙ୍କ ସମ୍ପର୍କରେ କିଛି ଆବଶ୍ୟକୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟାବଳୀ ବିଷୟରେ କହିବି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ବିଷୟ କବିବର ରାଧାନାଥ ରାୟ। ଆଧୁନିକ ଯୁଗର ଯୁଗସ୍ରଷ୍ଟା ଭାବେ କବିବର ରାଧାନାଥ ରାୟ ଅନ୍ୟତମ। ସେ 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ରୀ ସୁନ୍ଦର ନାରାୟଣ ରାୟ ଓ ମାତା ଥିଲେ ଶ୍ରୀମତୀ ତାରିଣୀ ଦାସୀ। ସେ 5 ବର୍ଷ ବୟସରେ ମାତାଙ୍କୁ ହରାଇଥିଲେ ମଧ୍ୟ ନିଜ ଜୀବନ ସଂଘର୍ଷରେ ହାରି ନାହାନ୍ତି, ଯାହାଫଳରେ ସେ ଉଚ୍ଚ ଉଚ୍ଚ ପଦବୀ ପାଇବାକୁ ମଧ୍ୟ ସକ୍ଷମ ହୋଇଛନ୍ତି। ରାଧାନାଥ ରାୟ ଛାତ୍ର ଅବସ୍ଥାରୁ ଲେଖନୀ ଚାଳନା କରିଥିଲେ। ମାତ୍ର 18 ବର୍ଷ ବୟସରେ ତାଙ୍କ ଦ୍ୱାରା ରଚିତ କେତେକ ବଙ୍ଗଳା କବିତା କବିତାବଳୀ ପ୍ରଥମ ଭାଗ 1868 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ପୁରୀଠାରେ ଶିକ୍ଷକତା କରୁଥିବା ସମୟରେ କବିତାବଳୀର ଦ୍ୱିତୀୟ ଭାଗ 1872ରେ ରଚନା କରିଥିଲେ ଏବଂ ଲେଖାବଳୀ 1879 ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ଏହା ତ ଥିଲା ତାଙ୍କର ବଙ୍ଗଳା ରଚନା। ଏବେ ଆସନ୍ତୁ ଜାଣିବା ଓଡ଼ିଆ କାବ୍ୟ କବିତା ସମ୍ପର୍କରେ। କବିବର ରାଧାନାଥ ରାୟ ଓଡ଼ିଆ କବିତାବଳୀର ପ୍ରଥମ ଭାଗ 1876 ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ ଏବଂ ଦ୍ୱିତୀୟ ଭାଗ 1885 ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ତାଙ୍କର କେଦାର ଗୌରୀ କାବ୍ୟଟି 1886 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା, ଯାହା ଥିଲା ଏକ ପ୍ରେମ ପ୍ରଣୟ ଭିତ୍ତିକ ବିରହଜନିତ କାବ୍ୟ। ସେ ବେବିଲୋନ ଦେଶୀୟ କାହାଣୀ ପିରାମସ୍ ଓ ଥିସ୍ବେରୁ ଅନୁବାଦ କରି କେଦାର ଗୌରୀ କାବ୍ୟକୁ ରଚନା କରିଥିଲେ। ତାଙ୍କର ଚନ୍ଦ୍ରଭାଗା କାବ୍ୟ 1886 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା, ଯାହାକି କାଳ୍ପନିକ ବିଷୟବସ୍ତୁ ଉପରେ ଆଧାରିତ। ବିଖ୍ୟାତ କୋଣାର୍କ ମନ୍ଦିରର ପତନର କାରଣ ଏଥିରେ ବର୍ଣ୍ଣିତ। ଏ କାବ୍ୟର ବିଷୟବସ୍ତୁ କବି ମୂଳ ଗ୍ରୀକରୁ ଇଂରେଜୀ ଅନୁଦିତ ଓଭିଡିଙ୍କର ଆପୋଲୋ ଡାଫିନି କାହାଣୀରୁ ଗ୍ରହଣ କରିଛନ୍ତି। କାବ୍ୟଟି ରାମକରୀ ରାଗରେ ରଚିତ। ଏହାପରେ ତାଙ୍କର ନନ୍ଦିକେଶ୍ୱରୀ କାବ୍ୟ 1887 ଖ୍ରୀଷ୍ଟାବ୍ଦରେ ରଚିତ କରାଯାଇଛି। ଏହି କାବ୍ୟଟି ସୁବର୍ଣ୍ଣ କେଶରୀଙ୍କ ରାଜତ୍ୱ ସମୟରେ ଚୋଳଗଙ୍ଗଙ୍କ ଓଡ଼ିଶା ଆକ୍ରମଣ ଘଟଣାକୁ ଆଧାର କରି ରଚିତ। କବି ଏହି କାବ୍ୟ ନିମନ୍ତେ ୱିଲିୟମ ମରିସଙ୍କ ଆଟଲାଣ୍ଟା ରେସ୍ ଓ ଓଭିଡଙ୍କ ସିଲା ବିନ୍ସ ଗଳ୍ପର ବିଭିନ୍ନ ଅଂଶକୁ ଗ୍ରହଣ କରିଛନ୍ତି। ଏହାପରେ ତାଙ୍କର ପ୍ରକାଶ ପାଇଛି ଉଷା କାବ୍ୟ 1888ରେ। ଏହି କାବ୍ୟଟି ପାଶ୍ଚାତ୍ୟ ଓ ପ୍ରାଚ୍ୟ କାହାଣୀର ସମନ୍ୱିତ ରୂପ। ଉଷା କାବ୍ୟ ଓଭିଡିଙ୍କର ଗ୍ରୀକ୍ କାହାଣୀ, ୱିଲିୟମଙ୍କ ମରିସଙ୍କ ଆଣ୍ଟାଲାଣ୍ଟା ରେସ୍ର କାହାଣୀ ଓ ପ୍ରାଚ୍ୟ ପୁରାଣ ବର୍ଣ୍ଣିତ ଉଷା ଅନିରୁଦ୍ଧଙ୍କ କାହାଣୀ ପ୍ରଭାବରେ ରଚିତ। ପ୍ରଣୟମୂଳକ ଏହି କାବ୍ୟଟିରେ କବିଙ୍କର ସ୍ୱଦେଶ ପ୍ରୀତି, ପ୍ରକୃତି ପ୍ରୀତି ଓ ଅପୂର୍ବ କବିତ୍ୱର ପରିଚୟ ମିଳେ। ଏହାପରେ ତାଙ୍କର ପାର୍ବତୀ କବିତା ପ୍ରକାଶ ପାଇଛି 1890ରେ, ଯାହାକି ସମାଜ ଗ୍ରହଣ କରୁନଥିବା ପିତା ଓ କନ୍ୟାର ପ୍ରଣୟର କାହାଣୀ। ପାର୍ବତୀ ପରେ ପ୍ରକାଶ ପାଇଛି ତାଙ୍କର ଚିଲିକା କାବ୍ୟ 1891 ମସିହାରେ, ଯାହାକି ଇଂରେଜ କବି ସ୍କଟ୍ଙ୍କ ଲେଡି ଅଫ୍ the ଲେକ୍ରୁ ଅନୁଦିତ। ଏହି ଚିଲିକା କବିତା ପାଇଁ ପଦୁଟିଏ କୁହାଯାଇପାରେ, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖିଲେ ହେ ନୂଆ ଦିଶୁଥାଏ। ଏହାପରେ ତାଙ୍କର ପ୍ରକାଶ ପାଇଛି ମହାଯାତ୍ରା କାବ୍ୟ, ଯାହାକି 1892 ଖ୍ରୀଷ୍ଟାବ୍ଦରେ ରଚିତ, ଯାହା ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ। କାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ରଚିତ। ଏହାପରେ ତାଙ୍କର ପ୍ରକାଶ ପାଇଛି ଯଯାତି କେଶରୀ, ଯାହାକି 1894ରୁ 95 ମଧ୍ୟରେ ରଚନା କରାଯାଇଛି ଏବଂ ତୁଳସୀ ସ୍ତବକ ପ୍ରକାଶ ପାଇଛି 1894 ମସିହାରେ। ତାଙ୍କର ଦରବାର କାବ୍ୟଟି 1894ରୁ 97 ଖ୍ରୀଷ୍ଟାବ୍ଦରେ ରଚନା କରାଯାଇଛି, ଯାହାକି ରାଧାନାଥ ରାୟଙ୍କର ଏକ ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ। ସେ ଏହି କାବ୍ୟରେ ଇଂରାଜୀ ଶିକ୍ଷାପ୍ରାପ୍ତ ପଦଲାଳସୀ କର୍ମଚାରୀମାନଙ୍କୁ ଭର୍ତ୍ସନା କରିଛନ୍ତି। ଏହାପରେ ତାଙ୍କର ଉର୍ବଶୀ କାବ୍ୟ ପ୍ରକାଶ ପାଇଥିଲା 1895 ଖ୍ରୀଷ୍ଟାବ୍ଦରେ। ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ ସେ ଏହିସବୁ କାବ୍ୟ କବିତା ରଚନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ମୋ କହିବା ପରେ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଉଙ୍କି ମାରୁଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣଙ୍କୁ ତା'ର ଉତ୍ତର ଯଥାଶୀଘ୍ର ମୁଁ ପହଞ୍ଚାଇବାକୁ ଚେଷ୍ଟା କରିବି।